हेलो हाय नमस्कार जय ଜଗନ୍ନାଥ ଆପଣ ମାନଙ୍କୁ ମୋର ଏଠି ନୂଆ ବ୍ଲଗକୁ ସ୍ୱାଗତ। ତ ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛି ସମସ୍ତେ ବି ଭଲରେ ଥିବେ। ଆଉ ଆଜି ହେଉଛି ମୋ ପୁଅକୁ 7 ମନ୍ଥ କମ୍ପ୍ଲିଟ୍ ହେଲା। ତ ମୁଁ ସବୁ ମାସରେ କିଛି କିଛି ଥିମ୍ କରିକି ଫଟୋ ଉଠାଏ। ତ ଏଇ ମାସରେ କ'ଣ ଥିମ୍ କରିବି ବୋଲି ମୁଁ ଭାବୁଥିଲି, ବୋଉ ଆଇଡ଼ିଆ ଦେଲେ କିଛି ଟେଲର କରିବା। ଆମର ଘରେ ତ ଟେଲର ମେସିନ୍ ଅଛି, ହୋମ୍ ଟୁର୍ ଭିଡ଼ିଓରେ ଦେଖିଥିବେ। ଯେଉଁମାନେ ହୋମ୍ ଟୁର୍ ଭିଡ଼ିଓ ଦେଖିନାହାନ୍ତି ସେମାନେ ପ୍ଲିଜ୍ ଯାଇକି ମୁଁ ହୋମ୍ ଟୁର୍ ଭିଡ଼ିଓ ବି ପୋଷ୍ଟ କରିଛି, ସେମାନେ ଦେଖିପାରିବେ। ତ ଆଜି ଯିବା, ଗୋଟେ ଦିନ ଷ୍ଟାର୍ଟ କରିବା। ପୁଅକୁ ଗାଧୁଆ ପାଧୁଆ କରିବାର ଅଛି, ପୁଅକୁ ଗାଧୋଇ ବି ଦେବି, ତାପରେ ଏଠି ଖାଇବ, ଖାଇସାରିଲା ପରେ ତାର ଫଟୋ ଫଟୋ ଉଠେଇବା। ତାହେଲେ ଦେଖିବା ଆଜି କ'ଣ କ'ଣ ଦିନରେ ହେଉଛି। ଧନ ଗାଧୁଆ ଗାଧୁ ବସିବୁ ନା ମୋ ଧନ ବାଛି ବାଛି ଆଜି ଧନର ଜନ୍ମଦିନ। ଏମିତି ଏମିତି ଆଜି ମୋ ପୁଅ 7 ମାସ ପୁରି ଗଲା, ସେଥିପାଇଁ ତାର ଗଲାକୁ ସେ ତ ଯାହା ହଉଛି ତାକୁ ଗାଧେଇ ଦିଆ ହଉଛି। ସେ କ'ଣ ପାଇଁ ଆଜି ଏତେ ଡରୁଛି ଗାଧେଇବାକୁ ମୁଁ ଜାଣିପାରୁନି। ତ ଦେଖିବା କ'ଣ ହଉଛି, ଗାଧଉଛି କି ନାହିଁ। ଏ ଧନ ଗାଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଖାଇବାକୁ ଦେଇ ଦଉଛନ୍ତି, ବୋଉ ଖୁଆଇ ଦଉଛନ୍ତି। ପୁଅ ଏଠି ଖାଉଛି, ଏଇଟା ସବୁ ପରିବା ସିଝା, ମାନେ ଅମୃତଭଣ୍ଡା, ଗାଜର, ବିଟ୍ ଆଉ କଦଳୀ ସିଝା ସେ ଖାଉଛି। ସେ ଏଇ ଟାଇମ୍ରେ ଖାଏ 12:30ରୁ ଗୋଟେ ଭିତରେ। ତ ଧନ ସବୁବେଳେ ଗାଧେଇ ଦେଇକି ଛୁଆଙ୍କୁ ତାପରେ ସାଙ୍ଗେ ସାଙ୍ଗେ ଖୁଆଇ ଦେବେ, ନହେଲେ ପେଟ ଗରମ ହେଇଯିବ, ଖାଇବା ତାର ଜୀବନ ଛାଟିପିଟି ହେଲାଣି। ଏ ପୁଅ ହନୁମାନ ହେଇଯାଇଛି ରେ, ରାମ ହନୁମାନ ହେଇଯାଇଛି। ଏ ପୁଅ ହାଏ କରିଦେଲୁ, ହାଏ ଟାଟା କରିଦେଲୁ, ମୋ ସିନା ଟାଟା ନା ଏମିତି ଟାଟା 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 ଆଉ ଥରେ ଟାଟା ଇ ମାଲୋ ମରିଯାନ୍ତି କି। ଓହୋ ମୋ ବାପା ଟାଟା କରିଦେଲା, ପୁଣି ତାଳି ଦେଲୁ, ତାଳି ତାଳି ମାରିଦେଲୁ, ତାଳି ଦେ ତାଳି ଦେ ତାଳି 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 ତାଳି। ଓହୋ ଧନ ଆସିକି ଖାଇ ପିଇକି ତାର ହେଇଗଲା ଟେଲର ବଏ। ଏ ଧନ ଏଠି ଦେଖିପାରୁଥିବେ ମୁଁ ଗୋଟେ କପଡ଼ାରେ ଲେଖିଛି 7, ଏଇଟା ସବୁ ତାର ସିଲେଇ କରୁଛି ନା ମୋ ପୁଅ, ତାର ହେଉଛି ବଟମ, ଏଇଟା ଶାଢ଼ୀ ସେ ସିଲେଇ କରିଛି, ଏଇଟା ସବୁ ଗଦେଇଛି ଶାଢ଼ୀ ସିଲେଇ କରିକି, ଆଉ ଏଇଟା ତା ସୂତା ସେ ଶୋଇ ପଡ଼ିଲାଣି। ଏ ତୁ ଶୋଇଟା ସିଲେଇ କେମିତି ହବ ଏମିତି କ'ଣ ଉଠ, ତମେ ଶୋଇଲେ ସିଲେଇ କେମିତି ହବ, ବେପାର କରିବ ନା ନାହିଁ। ଏ ପଇସା ଆଣିଲେ ଆମେ ଘରେ ଚଳିବା, କେତେ ଆହୁରି ସିଲେଇ ଅଛି ଉଠୁ। ମୋ ପ୍ଲାନ ଆଜି ଫ୍ଲପ୍ ମାରିଲା, ମୋ ପୁଅ ଆଜି କି ନିଶାରେ ଅଛି, ସେ ଖାଲି ଗଡୁଛି ଗୋଟ ଗୋଟ, ତାକୁ ଯେତେ ବସେଇଲେ ବି ସେ ସାଙ୍ଗେ ସାଙ୍ଗେ ଶୋଇପଡୁଛି, ତାକୁ କଣ ହେଇଛି ସେ ଆଜି ଫଟୋ ଉଠେଇବନି କଣ। ଏ ରହ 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 ରାମ ରାମ ଟେଲର ବଏ। ତ ଆମେ ଏବେ ବାହାରିଛୁ ଲକ୍ଷ୍ମୀ ପୂଜା ଦେଖିଯିବା ପାଇଁ। ଆମ ଢେଙ୍କାନାଳର ଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ସମସ୍ତେ ତ ଜାଣିଥିବେ। ତ ଲକ୍ଷ୍ମୀ ପୂଜା ହେଇଗଲାଣି 3-4 ଦିନ ହେଲା, ତ ଆମେ ଆଜି ବାହାରିଛୁ ଯିବା ପାଇଁ ଦେଖିଯିବା ପାଇଁ। ସେ ଅଲରେଡ଼ି ଗଲେଣି ଗାଡ଼ି ଧରିକି, ତାଙ୍କ ସାଙ୍ଗଙ୍କ ସହିତ ଯାଇଛନ୍ତି, ତାଙ୍କ ସାଙ୍ଗ ଗାଡ଼ି ଥୋଇକି ସେ ଆସିବେ, ତ ମୋତେ ନେଇକି ଯିବେ, ତ ତାଙ୍କ ସାଙ୍ଗ ଗାଡ଼ି ଆଣିକି ଥୋଇଦେବେ ଘରେ। ତ ଏମିତି ପ୍ଲାନ୍ କରିଛୁ ଯିବା ବୁଲିବା
କ'ଣ କେମିତି ସଜାସଜି ହେଇଛି, ଆଉ ଆମେ କେମିତି ଏନ୍ଜୟ କରୁଛୁ ଲକ୍ଷ୍ମୀ ପୂଜା ଆପଣମାନଙ୍କୁ ଦେଖେଇବି। ମୁଁ କିଛି କିଛି ସର୍ଟ ନେବା ପାଇଁ ସେଠି ଟ୍ରାଏ କରିବି, କାରଣ ଏତେ ଭିଡ଼ରେ ମୁଁ କନଫର୍ମ ହେଇପାରୁନି କି ଯେ ଭିଡ଼ିଓ କରିପାରିବି ବୋଲି। ତ ଚାଲନ୍ତୁ ଲକ୍ଷ୍ମୀ ପୂଜା ବୁଲିଯିବା। ଆଉ ମୋ ଦିଦି ଜିଜୁ ଆସୁଛନ୍ତି ବୁଲିବା ପାଇଁ, ଆମେ ମିଶିକି ଯିବୁ ବୋଲି ପ୍ଲାନ୍ ହେଇଛି। ସେମାନେ ରୁହନ୍ତି ତାଙ୍କ ମାମୁଙ୍କ ଘର ଏଇଠି ପାଖରେ ଢେଙ୍କାନାଳର କେଉଁଠି ମୋର ମନେ ପଡ଼ୁନି, ଦକ୍ଷିଣକାଳୀ ରୋଡ଼ରେ। ତ ସେମାନେ ବି ସିଆଡ଼ୁ ଆସିବେ, ଆମେ ଏପଟେ ଯିବୁ, ମିଶିକି ବୁଲାବୁଲି କରିବାର ପ୍ଲାନ୍ ହେଇଛି। ତାଙ୍କ ସହିତ ଦେଖା ହେବ, ଟିକେ ମିଶିକି ଏନ୍ଜୟ କରିବୁ ଆଉ। ଆମେ ଦୋଳି ଖେଳିବାକୁ ଆସିଲୁ, ଆଉ ଏଇଠି ଜିଜୁ ଆଉ ଦିଦି ଦେଖା ହେଇଗଲେ। ଆଏ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ରେ ବସିଲୁ, ବହୁତ ଡର ଲାଗୁଛି ଦେଖିବାକୁ। ଆମେ ଟୋରା ଟୋରାରେ ବସିଥିଲୁ, ଯାଇକି ତଳକୁ ରିନ୍ୟୁ ଦଉଛି। ପୂଜା ବୁଲି ବୁଲିଲୁ, ଭାଉଜଙ୍କ ସହିତ ଦେଖା ହେଇଗଲା, ଆଉ ସୁନ୍ଦରୀ ଭାଉଜ ଦେଖିଗଲି। ହଠାତ୍ କି ଦେଖାଗଲା ମାନେ ଅନଏକ୍ସପେକ୍ଟେସନ୍। ଏଠି ନନା ହାଇ କରିଦେବ ବ୍ଲଗ୍ କୁ ସମସ୍ତେ ଟିକେ। ହଁ ମୁଁ ଦୋଳି ଖେଳିକି ଡରିକି ଆସିଲି। ଆମେ ଆସିକି ଆମ ଢେଙ୍କାନାଳ ଆର୍କେ ରେଜିଡେନ୍ସିରେ ପହଞ୍ଚିଗଲୁ, ବସିଛୁ, ଖାଇବା ଅର୍ଡର ଦିଆ ହେଇନି। ମେନୁ କିଏ କ'ଣ ଖାଇବ ବୋଲି ଦେଖିବା କ'ଣ ଖାଇବ। ଭୋକ ହେଲାଣି, ପୂଜାରେ କିଛି ଆମେ ଇଆଡ଼ୁ ସିଆଡ଼ୁ ଖାଇନୁ, ଡିନର କରିବୁ ବୋଲି। ଆମେ ଫାଷ୍ଟ ଅର୍ଡର କରିଥିଲୁ ମସଲା ପାମ୍ପଡ଼। ନେକ୍ସଟ ଅର୍ଡର ହେଲା ଆମେରିକାନ କର୍ନ ଚାଟ୍। ଆଉ ଆମ ସହିତ ଆସିକି ଅଙ୍କିତ ଜଏନ୍ କଲେ। ଅଙ୍କିତ ହାଇ ଟିକେ କରିଦିଅ, ଦେଖିଥିବେ ମୋ ରାକ୍ଷୀ ପୂର୍ଣ୍ଣିମା ଭିଡିଓରେ ଆମେ ଦେଖିଥିବେ। ମୋ ଦିଦି କହୁଛି ଅଙ୍କିତଙ୍କ ହଁ ଦିଅର ସବୁଠୁ ବେଷ୍ଟ, ଆଉ ଦିଦି କହୁଛି ଅଙ୍କିତଙ୍କ ୱାଇଫ୍ କର ଏମାନେ ସବୁ ଦେଢ଼ଶୁର ହେବେ। ଯେଉଁମାନେ ଅଙ୍କିତା ଅଛନ୍ତି ପ୍ଲିଜ ଲାଇକ୍ କରନ୍ତୁ। ନେକ୍ସଟ ଆମେ ଅର୍ଡର କରିଥିଲୁ, ଏଇଟା କ'ଣ ଭେଜ୍ ବିରିୟାନୀ, ପନିର 65, ମସରୁମ୍ ଚିଲି, ନାନ୍, ପନିର ବଟର ମସଲା ଅର୍ଡର ହେଇଛି କିନ୍ତୁ ଆସିକି ଦେଇନାହାନ୍ତି ସେମାନେ। ଆଜି ପୂଜା ଦେଖିବାଟା ବହୁତ ମଜା ଲାଗିଲା, ଭାଉଜଙ୍କ ସହିତ ଦେଖା ହେଲା ସେଟା ବି ବହୁତ ଖୁସି ଲାଗିଲା, ଏପଟେ ଦିଦି ଆଉ ଜିଜୁ ଆସିଥିଲେ ତାଙ୍କ ସହିତ ମିଶିକି ବୁଲିକି ବହୁତ ଖୁସି ଲାଗିଲା। ଆମେ ଦୋଳି ଖେଳିଲୁ, ମୁଁ କେବେ ଛୋଟବେଳେ ଦୋଳି ଖେଳିନଥିଲି, ମୋତେ ଡର ଲାଗେ ବୋଲି ଏମିତି ମାମା କହିବ ମୁଣ୍ଡ ବୁଲେଇବ ଖେଳେନି ଖେଳେନି, ମାନେ କେହି ଛାଡ଼ନ୍ତିନି ବି ଦୋଳି ଖେଳିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୋଳି ଖେଳିଲି, ଆଜି ଶପଥ କରିକି ଆସିଛି ଯେ ଆଉ କେବେ ବି ଦୋଳି ଖେଳିବିନି, ଜୀବନରେ ଦୋଳି ନାଁ ଧରିବିନି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଆମେ ବ୍ରେକ୍ ଡ୍ୟାନ୍ସ ଖେଳିଲୁ ଆଉ ତୋରା ତୋରା ଦୋଳି ଖେଳିଲୁ, ସେଟା ମୋତେ ବହୁତ ଡର ଲାଗିଲା, ମୋ ମୁଣ୍ଡ ମୁଣ୍ଡ ବୁଲେଇନି କିନ୍ତୁ ସେ ଯେଉଁ ଏମିତି ଚକ୍ରି ଟାଇପ୍ର ଘୋରାଉଥିଲେ ମୋତେ ବହୁତ ଡର ଲାଗେ। ତାପରେ ଡିନର କରିକି ଆସିଲୁ, ଆମେ ଆର୍କେ ରେଜେନ୍ସିରେ ଡିନର କରିକି ଆସିଲୁ, ସେଠିକାର ଖାଇବା ବହୁତ ବଢ଼ିଆ, କେତେବେଳେ ଯାଇକି ଟ୍ରାଏ କରିବେ। ସେଠି ସବୁ ଭେଜ୍, ଭେଜ୍ରେ ଯିଏ ଖାଇବା ପାଇଁ ଚାହିଁଥିବେ ସେ ସବୁ ସେଠି ଯାଇକି ଖାଇପାରିବେ, ବହୁତ ତାଙ୍କର ଟେଷ୍ଟ ସବୁ ଖାଇବା ମୋତେ ପର୍ସନାଲି ବହୁତ ଭଲ, ତାଙ୍କ ବିରିୟାନୀ ପର୍ସନାଲି ମୋର ଫେଭରେଟ୍। ଆଉ
ସେଠି ବିନା ପିଆଜ ରସୁଣ ବି ସେମାନେ କରନ୍ତି। ତ ଏମିତି ଦିନଟା ଭଲ ଲାଗିଲା। ଆଉ ଏଇ ଚୁନିଟା ମୁଁ ନେଇକି ଆସିଛି ଆଜି, ଦେଖିପାରୁଥିବେ ମୋତେ ସୁନ୍ଦର ଲାଗୁଛି, ପାଟଲା ଡିଜାଇନର ହେଇଛି ଚୁନିଟା। ପୁଅଟା ତ ଶୋଇପଡ଼ିଛି, ଆସିଲା ବେଳକୁ ବାପା ବୋଉ ତାକୁ ରଖିଥିଲେ, ସମ୍ଭାଳି ଦେଇଥିଲେ। ଆଉ ଯାଉଛି, ଏବେ ସରିଲା ଆଜି ଦିନଟା, ଡିନର ତ କରିକି ଆସିଛୁ, ଫ୍ରେଶ୍ ହେବି ତାପରେ ଦେଖିବା। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି। ଆଉ ସମସ୍ତେ ଲକ୍ଷ୍ମୀ ପୂଜା ବୁଲି ଆସନ୍ତୁ ଢେଙ୍କାନାଳକୁ, 8 ନଭେମ୍ବର 8 ତାରିଖ ଯାଏଁକେ ଅଛି ଲକ୍ଷ୍ମୀ ପୂଜା, ଭସାଣି 8 ତାରିଖରେ। ଭସାଣି ବି ବହୁତ ଭଲ ହୁଏ, ଭସାଣି ମୁଁ କେବେ ଦେଖିନି, ଭାବିଛି ଏଇଥରକ ଯିବି ଭସାଣି ଦେଖିବା ପାଇଁ, ତ ଦେଖିବା କ'ଣ ହେଉଛି, ସବୁ ତ ଭାବିଲେ ସବୁ ହେଇଯାଏନି, ଦେଖିବା। ଚାଲନ୍ତୁ, ବାଏ ବାଏ, ଥ୍ୟାଙ୍କ୍ସ ଫର୍ ୱାଚିଂ, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ଲିଭ୍ ୟୋର କମେଣ୍ଟ ବିଲୋ।